लाइक शेयर कमेंट्स और सब्सक्राइब लगी दो आलोपे हिड़िंग ताबना। ଆଦିବାସୀ ଲୋକ, ହରିଜନ ଲୋକ ଏଠି ଏକତ୍ରିତ ହୋଇଛନ୍ତି ଆଉ ସେଥିପାଇଁ ଏ ସାଙ୍ଗମାନଙ୍କୁ ମୋ ତରଫରୁ ଏବଂ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଆଜି ଏଠି ଯୋଉ ଆପଣମାନଙ୍କର ଏଇ ଗାଁରେ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣଙ୍କର ଏଇ ଖବରଟି ପୁରା ଓଡ଼ିଶା ଯାକରେ ଖବର ପ୍ରଚାରିତ ହୋଇଛି ଏବଂ ନ୍ୟୁଜ୍ ହେଇଛି, ଖବରକାଗଜରେ ପ୍ରଚାର ହେଇଛି, ଟିଭିରେ ପ୍ରଚାର ହେଇଛି, ସମସ୍ତେ ଜାଣିଛନ୍ତି। ତ ସମସ୍ତେ ବହୁତ ଦୁଃଖିତ ଅଛନ୍ତି। କଥାବାର୍ତ୍ତା ହବାର ସୁଯୋଗ ଆମର ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ ଦେବି। ଏବଂ ଆସନ୍ତା ଆପଣମାନଙ୍କର ଏଇ ଯୋଉ ଲଢ଼େଇ, ଆପଣମାନଙ୍କର ଏଇ ଯୋଉ ଆନ୍ଦୋଳନ, ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣମାନଙ୍କର ଏକତା ହିଁ ଆପଣମାନଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ ବା ଆପଣଙ୍କର ଏଇ ଜମି ଜାଗାକୁ ଆପଣ ନିଶ୍ଚିତ ଭାବରେ ସୁରକ୍ଷା ଦେଇପାରିବେ, ଏଇଟା ମୁଁ ଆପଣମାନଙ୍କୁ କହିକି ଯାଉଛି। ଏବଂ ଏଇ ଯୋଉ ଆମ ଭାରତବର୍ଷର ଯେତିକି ସବୁ ଆଇନ କାନୁନ ଅଛି, ବିଶେଷ କରି ମୁଁ କହିବି ଏ ଆମ ଭାରତବର୍ଷ କି ହେଉଛି ଆଦିବାସୀ ବହୁଳ ଏବଂ ଆଦିବାସୀ ମାନଙ୍କର କହିବା ପାଇଁ ଗଲେ ଏ ଭାରତବର୍ଷ। ତେଣୁ ଏଇ ଭାରତବର୍ଷରେ ଆଦିବାସୀ ମାନଙ୍କୁ ଆଜି ନିର୍ଦ୍ଦେଶିତ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମାନସିକ ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଛି। ସେଥିପାଇଁ ସମସ୍ତେ ଆଜି ସମସ୍ତ ଆଦିବାସୀ ହରିଜନ ସଚେତନ ଅଛନ୍ତି।